ଜାଣନ୍ତି ନା ଗୋଟେ ସରକାର ଗୋଟେ ଯୋଜନା ଗୋଟେ ଅଛି, ହରିଶ୍ଚନ୍ଦ୍ର ଯୋଜନା? ଜାଣି ବାପା, ମୁଁ ଜାଣିଥିଲି ଯେ ଜାଣି ଶୁଣା, ମୁଁ କାହାକୁ କହିମି? ମୋ ମୁଁ ମଥା ତ କାମ କରୁନି ବି, ଜୁଆନ ପୁଅ ମୋର ଚାଲିଗଲା। ନାଇଁ ନାଇଁ, ଗୋଟେ ଆପଣଙ୍କର ସରପଞ୍ଚକୁ କହି ଦେଖା କରି ଟିକେ କହିଲେନି ଯେ କେମିତି ପାଇବେ ଆପଣ? ସରପଞ୍ଚକୁ କୁହା ହେଇଥିଲା, ଏତେ ପର୍ଯ୍ୟନ୍ତ କିଛି କରିପାରି ନାହିଁ। ଆପଣ ଜାଣିଛନ୍ତି ନା? ମାଉସୀ, ନାଁଟା କ'ଣ କୁହ ନା? ମୋ ନା ହଁ ସୀତା ମୁର୍ମୁ। ହରିଶ୍ଚନ୍ଦ୍ରରେ ଯେଉଁ 3000 ଟଙ୍କା ମିଳିବା କଥା ପାଇଛନ୍ତି ନା? ନା, ପାଇଛନ୍ତି ବି? ପାଇନାହାନ୍ତି ନା। ନମସ୍କାର, ମୁଁ ରାଜକିଶୋର ପାତ୍ର, ଆମ ଅଧିକାର ଫାଉଣ୍ଡେସନର ସଭାପତି। ଆଜିର ଟପିକ୍ ବା ବିଷୟବସ୍ତୁ ହେଉଛି ହରିଶ୍ଚନ୍ଦ୍ର ଯୋଜନା। ଓଡ଼ିଶା ସରକାରଙ୍କ ବିଭିନ୍ନ ପ୍ରକାର ଲୋକାଭିମୁଖୀ ଯୋଜନା ମଧ୍ୟରୁ ହରିଶ୍ଚନ୍ଦ୍ର ଯୋଜନା ମଧ୍ୟ ଅନ୍ୟତମ। ଯେଉଁ ଯୋଜନାର ଲକ୍ଷ୍ୟ ହେଉଛି ଯେ ଯେତେବେଳେ ଗୋଟେ ପରିବାରର କୌଣସି ବ୍ୟକ୍ତି ଯଦି ମୃତ୍ୟୁବରଣ କରୁଛନ୍ତି, ତେବେ ସେଇ ପରିବାରକୁ ଶବଦାହ ପାଇଁ ସରକାରଙ୍କ କିଛି ଆର୍ଥିକ ସହାୟତା ପ୍ରଦାନ କରିବେ। ସହରାଞ୍ଚଳରେ ବ୍ୟକ୍ତି ଯଦି ମୃତ୍ୟୁବରଣ କରୁଛନ୍ତି, ତେବେ ତାଙ୍କୁ 4000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଉଛି ଏବଂ ଗ୍ରାମାଞ୍ଚଳରେ ଉକ୍ତ ପରିବାରକୁ ମଧ୍ୟ 3000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଗ୍ରାମ ପଞ୍ଚାୟତରେ ଏକ ରିଭଲ୍ଭିଂ ଫଣ୍ଡ ବା କ୍ରାନ୍ତି ଫଣ୍ଡ 15000 ଟଙ୍କାର ଗଠିତ ହୋଇକି ରଖାଯିବ ଏବଂ ଯଦି କୌଣସି ଲୋକର ମୃତ୍ୟୁବରଣ ହେଉଛି, ତେବେ ସେଇ ସମାନ ଦିନ ହିଁ ସରପଞ୍ଚଙ୍କର ଦାୟିତ୍ୱ ହେଉଛି ଉକ୍ତ ପରିବାରକୁ ଯାଇ ସେ ପରିବାରର ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରିଥିବେ ତାଙ୍କ ସମ୍ପର୍କୀୟକୁ 3000 ଟଙ୍କା ସେ ଆର୍ଥିକ ସହାୟତା ପ୍ରଦାନ କରିବେ। ଏବଂ ଯେଉଁ ବ୍ୟକ୍ତିଟି ମୃତ୍ୟୁବରଣ କରୁଛି ତାଙ୍କର ଆଧାର କାର୍ଡ଼ ସହିତ ସମ୍ପର୍କୀୟଙ୍କ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ କୁ ନେଇ ତାଙ୍କର ଯେଉଁ ପଞ୍ଚାୟତ ଅଫିସରେ ସେ ଅନଲାଇନ୍ ଆବେଦନ କରିବେ ଏବଂ ଆବେଦନ କଲା ପରେ ସେ ଟଙ୍କା ଯେଉଁ ରିଫଣ୍ଡ ହେଇକି ଆସିବ, ଯେଉଁ 3000 ଟଙ୍କାଟା, ସେ ପୁଣି ସେ ରିଭଲ୍ଭିଂ ଫଣ୍ଡରେ ଆଡ଼ଜଷ୍ଟମେଣ୍ଟ ମଧ୍ୟ ହେବ। କିନ୍ତୁ ବର୍ତ୍ତମାନ ଦେଖାଦେଇଛି କି ଯେ ଅଧିକାଂଶ ପଞ୍ଚାୟତରେ ସରପଞ୍ଚମାନଙ୍କର ଏଇ ଯେଉଁ ଲୋକକୁ ଯେଉଁ 3000 ଟଙ୍କାର ଯେଉଁ ଆର୍ଥିକ ସହାୟତା ପ୍ରଦାନ କରିବା ହରିଶ୍ଚନ୍ଦ୍ର ଯୋଜନା ମାଧ୍ୟମରେ ତାଙ୍କର ସେଇ ମନୋବୃତ୍ତି ରହୁନାହିଁ, ଯାହାଫଳରେ ବହୁତ ପଞ୍ଚାୟତରେ ଏହି ଯୋଜନାର ବହୁ ହିତାଧିକାରୀ ମଧ୍ୟ ବାଦ ହେଇ ରହୁଛନ୍ତି। ତେଣୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସଚେତନ କରାଉଛି, ଯଦି ଆପଣମାନଙ୍କ ପରିବାରରେ ଯଦି କୌଣସି ବ୍ୟକ୍ତି ଯଦି ମୃତ୍ୟୁବରଣ କରୁଛନ୍ତି, ଆପଣ ଯଦି ଏ ଆର୍ଥିକ ସହାୟତା ପାଇବା ପାଇଁ ଯଦି ଚାହୁଁଛନ୍ତି, ତେବେ ଆପଣ ସରପଞ୍ଚଙ୍କ ନିକଟରେ ଆପଣ ସେ ସମାନ ଦିନ ଆପଣ ତାଙ୍କୁ କୁହନ୍ତୁ, ଅନୁରୋଧ କରନ୍ତୁ, ଆପଣ ସେ ଆପଣଙ୍କୁ 3000 ଟଙ୍କା ଆର୍ଥିକ ସହାୟତା ରାଶି ପ୍ରଦାନ କରିବେ। ତା ସହିତ ଆପଣଙ୍କର ସମସ୍ତ ଦସ୍ତାବିଜ ତାକୁ ପୈଠ କରନ୍ତୁ। ଯଦି ସେ ଏ ଆର୍ଥିକ ରାଶି ଆପଣଙ୍କୁ ଦେବାର ଯଦି କୁଣ୍ଠା ପ୍ରକାଶ କରୁଛନ୍ତି, ତେବେ ଆପଣ ସମସ୍ତଙ୍କର ମୃତ୍ୟୁ ହୋଇଥିବା ବ୍ୟକ୍ତିଙ୍କର ଯେଉଁ ଅଙ୍ଗନବାଡ଼ି ପାଖରୁ ମୃତ୍ୟୁ ପ୍ରମାଣପତ୍ର ରିପୋର୍ଟ ନିଅନ୍ତୁ ବା ଡେଥ୍ ସାର୍ଟିଫିକେଟ୍ର ଯେକୌଣସି ଗୋଟେ ପ୍ରମାଣପତ୍ର, ହସ୍ପିଟାଲ ରେକର୍ଡ଼ ନେଇ, ତାଙ୍କର ଆଧାର କାର୍ଡ଼ ନେଇ ବିଡ଼ିଓଙ୍କ ନିକଟରେ ଅଭିଯୋଗ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣ ଏ ଆର୍ଥିକ ସହାୟତା ପାଇପାରିବେ। ରହୁଛି। ଆଶା କରୁଛି ଆପଣଙ୍କୁ ଆମର ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିଥିବ ଏବଂ ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗିଛି, ତେବେ ଆମର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।